ଜମଜ ସନ୍ତାନକୁ ନେଇ ରହିଛି ଅନେକ କାହାଣୀ। କୁହାଯାଏ ଯେ ଜଣଙ୍କର ଅଶ୍ରୁ ଝରିଲେ ହୋଇଥାଏ ଅନ୍ୟ ଜଣଙ୍କର ବ୍ୟଥା। ଅନେକ କ୍ଷେତ୍ରରେ ଦୁଇ ଜମଜ ସନ୍ତାନଙ୍କର ରହିଥାଏ ଅବିକଳ ଚେହେରା। ଏବେ ଏଥିରେ ଯୋଡ଼ି ହୋଇଛି ଆଉ ଏକ ମଜାଦାର ଆଶ୍ଚର୍ଯ୍ୟ ଘଟଣା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବାଲୁଙ୍ଗା ସିଙ୍ଗେଶ୍ୱର ପଞ୍ଚାୟତ ଲମ୍ବୋଦରପୁର ଗ୍ରାମର କାର୍ତ୍ତିକ ସାହୁଙ୍କ ଦୁଇ ଜମଜ କନ୍ୟା କରିଶ୍ମା ବିଶ୍ୱାଳ ଓ କରିନା ବିଶ୍ୱାଳ ଚଳିତ ବର୍ଷର ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷାରେ ସମାନ ନମ୍ବର ରଖି ନିଜ ମେଧାଶକ୍ତିର ପରିଚୟ ଦେବା ସାଙ୍ଗକୁ ସୃଷ୍ଟି କରିଛନ୍ତି ବିସ୍ମୟ। ସମାନ ଜନ୍ମ ତାରିଖ ଓ ଅବିକଳ ପ୍ରତିଲିପି ନେଇ ଜନ୍ମିତ ଏହି ଦୁଇ ଭଉଣୀଙ୍କ ମଧ୍ୟରେ ରହିଛି ଅନାମିଳ ବନ୍ଧୁତ୍ୱ ସାଙ୍ଗକୁ ପ୍ରତିଦ୍ୱନ୍ଦ୍ୱିତା କରି ପଢ଼ିବାର ଅଦ୍ଭୁତ ଛୁଙ୍କ। କରିଶ୍ମା ଓ କରିନା କହନ୍ତି, ପିଲାବେଳୁ ଆମେ ସାଙ୍ଗ ହୋଇ ପାଠ ପଢ଼ିଛୁ। ତୃତୀୟ ଓ ପଞ୍ଚମ ବୃତ୍ତି ପରୀକ୍ଷାରେ ଭଲ କରିବା ସହିତ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷାରେ ଦୁହେଁ ସମାନ 552 ନମ୍ବର ସହିତ A1 ବର୍ଗରେ ଉତ୍ତୀର୍ଣ୍ଣ ହୋଇଛୁ। ଏହା ଆମ ଦୁଇ ଭଉଣୀଙ୍କ ପାଇଁ ଈଶ୍ୱରଙ୍କ ବରଦାନ ବୋଲି କହିଛନ୍ତି ଦୁହେଁ। ପିଲାବେଳୁ ତ ଆମେ ଦୁଇଜଣ କମ୍ପିଟିସନରେ ପଢ଼ିକି ଆସୁଛୁ। ପିଲାବେଳୁ ଆମେ ଦୁଇଜଣ ଯାକ ସାଙ୍ଗ ହୋଇକି ତୃତୀୟ ପଞ୍ଚମ ସପ୍ତମ ମାନେ ସବୁ ବୃତ୍ତି ଗୁଡ଼ାକରେ ମାନେ କୃତିତ୍ୱ ଅର୍ଜନ କରୁଛୁ। ଏଇ ଦଶମରେ ଆମର ଦୁଇଜଣ ଯାକର 552 ମାର୍କ ରହିଛି, ଦୁଇଜଣ ଯାକର ସେମ୍ ରହିଛି। ଆମର କେବେ ଆଶା ନଥିଲା କି ଦୁଇଜଣ ଯାକର ସେମ୍ ରହିବ, ଯାହା ହେଲେ ବି ଏପଟ ସେପଟ ହେବା କଥା ତଥାପି ସେମ୍ ରହିଛି। ସେଇଟା ଈଶ୍ୱରଙ୍କ କୃପାରୁ ଆମେ ଲାଭ କରୁଛୁ। ପିଲାଟି ବେଳରୁ ଦୁଇ ଜଣ ଆଗ ମିଶିକି ପାଠ ପଢ଼ିଛୁ। ଆମର ବି ଏତେ ଆଶା ନଥିଲା କି ମ୍ୟାଟ୍ରିକ୍ରେ ତାର ମୋର ସେମ୍ ରହିବ। ବେଳେବେଳେ ତାର ଅଧିକ ମୋର କମ୍ କି ମୋର ଅଧିକ ତାର କମ୍ ଏମିତି ରହିଯାଏ। ଆଶା ନଥିଲା ମ୍ୟାଟ୍ରିକ୍ରେ ଦୁଇ ଜଣଙ୍କର ସେମ୍ ମାର୍କ ରହିବ, କିନ୍ତୁ ଯାହା ହେଉ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଥିଲା, ଦୁଇ ଜଣଙ୍କର ସେମ୍ ମାର୍କ ରହିଛି ଏବଂ ଦୁଇ ଜଣ ଯାକ A1 ହାସଲ କରିଛୁ। ବାଲୁଙ୍ଗା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଥିବା ଏହି ଦୁଇ ଜମଜ ଦୁଇ ଭଉଣୀ ପାଠରେ ଯେମିତି ସାଠରେ ସେମିତି, ଉଭୟ ଭଲ ଛାତ୍ରୀ ରହିବା ସହିତ ସ୍କୁଲ କାର୍ଯ୍ୟକ୍ରମ ଗୁଡ଼ିକରେ ସାମିଲ ହୋଇ ଦେଇଛନ୍ତି ନିଜର ଯୋଗ୍ୟତା ଓ କୃତିତ୍ୱର ପ୍ରମାଣ। ଏଭଳି ସଫଳତାରେ ଖୁସି ହୋଇଛନ୍ତି ମା ଓ ବିଦ୍ୟାଳୟର ଗୁରୁଜୀ କୁରୁମା। ଉଭୟ ଝିଅଙ୍କୁ ମିଠା ଖୁଆଇ ବ୍ୟକ୍ତ କରିଛନ୍ତି ଆନନ୍ଦ। କହିଛନ୍ତି, ମୋର ତିନୋଟି ଝିଅଙ୍କୁ ଆମେ ପୁଅ ଭଳି ଦେଖୁ। ଆମେ ସବୁ ପ୍ରକାର ଅଭାବ ବୋଧ ଭିତରେ ପିଲାମାନଙ୍କୁ ମଣିଷ କରିବା ପାଇଁ ପଣ କରିଛୁ। ଗୁରୁଜନ ଓ ଈଶ୍ୱରଙ୍କ କୃପା ରହିଲେ ସେମାନେ ନିଶ୍ଚିନ୍ତ ଆଗକୁ ଯିବେ। ତିନିଟା ଝିଅ ମୋର ତିନିଟା ଝିଅ ନା ମୋର ତିନିଟା ପୁଅ, ମୁଁ ଭାବିନି ଯେ ମୋର ମାନେ ଝିଅ ବୋଲି। ମୁଁ ସେମାନେ ପୁଅ ବଦଳରେ ମୁଁ ଝିଅମାନଙ୍କୁ ପୁଅ କରିବା ପାଇଁ ମୁଁ ମାନେ ନ ଖାଇ ନ ପିଇ ଯାହା ମୁଁ କଷ୍ଟ କରିବି ପିଲାମାନଙ୍କୁ ପାଠ ପଢ଼ୁଅଛି। ଆଉ ଯାହା ଦେଇଛନ୍ତି ଆଗକୁ ବି ଆଉ ତାଙ୍କ ଭଗବାନଙ୍କ ବି ଆଶୀର୍ବାଦ ରହିବ, ଆମ ବାପା ମାଆଙ୍କର ଆଶୀର୍ବାଦ ରହିବ, ଆମ ଗୁରୁଜନମାନଙ୍କର ସମସ୍ତଙ୍କର ବି ତାଙ୍କ ଉପରେ ଆଶୀର୍ବାଦ ରହିବ ବୋଲି ମୁଁ ଆଶା କରୁଛି। କରିନା ଓ କରିଶ୍ମାଙ୍କ ଏଭଳି କୃତକାର୍ଯ୍ୟ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛି ଉଦାହରଣ। ସଭିଙ୍କ ମୁହଁରେ ଗୋଟିଏ କଥା, ଝିଅ ବି ପୁଅଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।